ଅଭିଯୋଗର ଲମ୍ବା ଫର୍ଦ୍ଦ ହେଲେ ଗୁହାରି ଶୁଣୁନି ପ୍ରଶାସନ, ହିତାଧିକାରୀଙ୍କୁ ମିଳୁନି ଭତ୍ତା। ଅଭିଯୋଗର ଲମ୍ବା ଫର୍ଦ୍ଦ ନେଇ ଅପେକ୍ଷା କରିଛନ୍ତି ଅଭିଯୋଗକାରୀମାନେ। କିଏ ଠିଆ ହୋଇ ଅପେକ୍ଷା କରିଛି ତ ଆଉ କିଏ ଗଛ ଚାନ୍ଦିନୀ ମୂଳରେ ଥକିକି ବସିପଡ଼ିଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି କେବେ ସେମାନଙ୍କର ପାଳି ଆସିବ ଆଉ ସେମାନେ ସେମାନଙ୍କର ଦୁଃଖ ଜଣାଇବେ। ଏହି ଘଟଣା ଦେଖିବାକୁ ମିଳିଛି କଟକ ଆଠଗଡ଼ ଜିଲ୍ଲାପାଳଙ୍କ ଜନଶୁଣାଣୀ କକ୍ଷରେ। ଅନେକ ହିତାଧିକାରୀ ଏବେ ବି ଭତ୍ତା ପାଇବାରୁ ବଞ୍ଚିତ ଥିବା ସେମାନେ ଅଭିଯୋଗ କରିଛନ୍ତି। କାହାର ବୟସ 60ରୁ ଅଧିକ ତ ଆଉ କିଏ ପୁଣି ଦିବ୍ୟାଙ୍ଗ, ଏମାନେ ସମସ୍ତେ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ଅଭିଯୋଗ କଲା ପରେ ବି ଫଳ ଶୂନ। ଆମ ଗାଁର ମଙ୍ଗୁଳି ବେହେରା, ବୟସ ତାର 70 ବର୍ଷ। ସିଏ ଭତ୍ତା ଦିଆଯାଏ ସରକାରଙ୍କ ନିୟମ ଅନୁଯାୟୀ 60 ବର୍ଷରେ ଭତ୍ତା ଦିଆଯାଏ, କିନ୍ତୁ ମଙ୍ଗୁଳି ବେହେରାର ବୟସ ଆଜିକି 70 ବର୍ଷ ହେବା ସତ୍ତ୍ୱେ ସେ ଭତ୍ତା ମଧ୍ୟ ପାଉନାହାନ୍ତି। ବାରମ୍ବାର ବ୍ଲକ ଅଫିସ ମୁଁ ତାଙ୍କ ସାଙ୍ଗରେ ନିଜେ ଦୌଡ଼ିଛି, ଉପଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଭେଟିଛି, BDO ମହୋଦୟଙ୍କୁ ମଧ୍ୟ ଭେଟିଛି, ବାରମ୍ବାର ଭେଟିବା ସତ୍ତ୍ୱେ ସମିତି ସଭ୍ୟଙ୍କୁ ମଧ୍ୟ ଭେଟିଛି, ବାରମ୍ବାର ଭେଟିବା ସତ୍ତ୍ୱେ ତାଙ୍କ ଭତ୍ତା ହୋଇପାରୁନାହିଁ। ଆଜି ମୁଁ ଶୁଣିବାକୁ ପାଇଲି ଯେ ଜିଲ୍ଲାପାଳ ମହୋଦୟ ଆଠଗଡ଼ ବ୍ଲକ ଅଫିସ ଆସୁଛନ୍ତି, ସେଇଥିପାଇଁ ମଙ୍ଗୁଳି ବେହେରାଙ୍କୁ ଧରିକି ଆସିଛି, ତାଙ୍କ ଭତ୍ତା ବିଷୟରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବି। କାରଣ ଦଳୀୟ ଭିତ୍ତିରେ ସେମାନେ କରୁନାହାନ୍ତି, ପ୍ରଥମ ହେଲା ଦଳୀୟ ଭିତ୍ତି ନେଇକି ସେମାନେ କରୁନାହାନ୍ତି, ଆଉ କିଛି ନାହିଁ। ତେବେ ଖୋଦ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏ ହେଉଛି ଗଡ଼। ତେବେ ଏଠାରେ ଥିବା ହିତାଧିକାରୀଙ୍କୁ ନା ମିଳୁଛି ଆବାସ, ନା ସେମାନଙ୍କୁ ଭତ୍ତା ଦିଆଯାଉଛି। ଖାଲି ସେତିକି ନୁହେଁ, କେଉଁଠି ଜାଗା ଦୁର୍ନୀତି ତ ଆଉ କେଉଁଠି ବିଦ୍ୟାଳୟରେ କାର୍ଯ୍ୟାଦେଶ ପାଇଁ ଫଳକ ଲାଗିଛି ହେଲେ କାର୍ଯ୍ୟ ହେଉନଥିବା ଅଭିଯୋଗ କରିଛନ୍ତି ଏଠାକାର ବାସିନ୍ଦା। ଆସିଥିଲି 2019-2020 ମସିହାର ଫନି ଆଲଟମେଣ୍ଟ ଭୋଗରା ସ୍କୁଲକୁ ଦିଆଯାଇଥିଲା, ଆଜବେଷ୍ଟ ଘର ଭାଙ୍ଗି ଯାଇଥିଲା ବୋଲି, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ଜନଶ୍ରେଣୀ କରିବାକୁ ଆସିଥିଲି, ଜନଶ୍ରେଣୀ ପାଖରେ କାର୍ଯ୍ୟାଧିକାରୀମାନଙ୍କର କୌଣସି ସଠିକ ରିପୋର୍ଟ ନାହିଁ। ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ଏହି ଟଙ୍କାଟା ହୁଆର ବର୍ଷ ଜାଣିପାରୁନାହାନ୍ତି ଖୋଦ ବିଭାଗୀୟ ଅଧିକାରୀ। ମୋ ଅଭିଯୋଗ ଘଣ୍ଟା ଚରିବା ଚାଲିଛି, ଗୋଟେ କ'ଣ ଭୂଆଁ ବୁଲାନି, ଜନଶୁଣାଣୀ ଭର୍ସେସ୍ ଭୂଆଁ ଇଏ ଚାଲିଛି। ଇଏ ଜନଶୁଣାଣୀ ନାଁରେ ଗୋଟେ ଅଲଗା ଫଟୋ ଉଠାଇବା କାର୍ଯ୍ୟକ୍ରମ, ADM ମହାସଂଘର ଏଇ କାର୍ଯ୍ୟକ୍ରମ ଜିଲ୍ଲାପାଳ ଯାଇଥିଲେ ଥାଇକି ଦିଅ, ଯାଅ, ବସ ବସ ନହେଲେ ଯାଅ, ଆଉ ପୋଲିସ ଅଫିସର ବାମଦେବ ବାବୁ ଆଉଟ ଆଉଟ ଆଉଟ। ତେବେ ଏଠାରେ ପ୍ରଶ୍ନ, ଆଠଗଡ଼ରେ ପ୍ରଶାସନ କରୁଛି କ'ଣ, କାହିଁକି ଏମାନଙ୍କ ଅଭିଯୋଗ ପ୍ରତି ଧ୍ୟାନ ଦିଆଯାଉନି? କେବେ ଏମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରୁଛି ପ୍ରଶାସନ ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।